ନମସ୍କାର ପ୍ରଭୁ। ଆର ବରା ପକୋଡ଼ି ଭାଗବତ ପରାୟଣର ଅନୁଷ୍ଠାନ ସାତ ଦିନ ଧରିକି ଏମିତି ଯାତ୍ରା ଚାଲିଅଛି ଆଜ୍ଞା। ଦୁଇ ଦିନ ଆହୁରି ରହିଯାଉଛି ପୂର୍ଣ୍ଣାହୁତି ଆଉ ଆଦିବାସ ଏମିତି ଆଜ୍ଞା। ଛୋଟ କାଟିଆ ଦୋକାନ ଗୋଟେ ଚାଲିଛି ଆଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ୍ଷୀର ବସିଲା ଆଜ୍ଞା। ଚାହା ହବ ପ୍ରଥମେ ଆଜ୍ଞା, ତାପରେ ଚାଲିବ ଆପଣଙ୍କର ବରା ପକୋଡ଼ି ବିରି ବରା ଯୋଉଟା ଆଜ୍ଞା, ଆଉ ତାପରେ ହବ ଆମର ବ୍ରେଡ ଚପ କଟଲେଟ ସବୁ ଏଠି ହବ ନା ଏମିତି ଆଜ୍ଞା। ତାପରେ ତାପରେ ଚାଲିବ ଆପଣ ଥାଳି ଫଟୋ ଉଠେଇବେନି କି ବ୍ୟସ୍ତ ହୁଅନ୍ତୁ, ମୁଁ ଅଛି ରେଡ଼ି। 11 ରାତି ନା ଆଜ୍ଞା।